ଆଉ ସାନ ଭାଇନା ମୋ ରାସନ କାର୍ଡ ଧରିକି ଚାଉଳ ଆଣିବା ପାଇଁ ଯାଇଥିଲେ କିନ୍ତୁ ମୋତେ ମନା କରିଦେଲେ କହିଲେ କି ତମ ବାୟୋମେଟ୍ରିକ୍ସ ନେଉନି କିସ କରିବା ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏହି ପରିସ୍ଥିତିଟି ଆପଣଙ୍କ ସାମ୍ନାକୁ ଆସିଥିବ। ଆପଣ ଯଦି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି ତାହେଲେ ନ୍ୟାସନାଲ ଫୁଡ୍ ପୋର୍ଟାଲ ସିକ୍ୟୁରିଟିର 1967କୁ କଲ୍ କରି ଆପଣ କମ୍ପ୍ଲେନ୍ କରିପାରିବେ। ଯଦି ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଗୁଗଲକୁ ଯାଇ NFSAକୁ ସର୍ଚ୍ଚ କରି ଆପଣ ମଧ୍ୟ ଜାଣିପାରିବେ। ଏହି ହେଲ୍ପଲାଇନ୍ ଟେଲିଫୋନ୍ ନମ୍ବରକୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ରାଜ୍ୟର ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ମିଳିଯାଇପାରିବ। ଦେନ୍ ଆପଣ ଏହି ନମ୍ବରଗୁଡ଼ିକୁ ନେଇ ଆପଣଙ୍କ କମ୍ପ୍ଲେନ୍କୁ ବ୍ୟାଖ୍ୟା କରିପାରିବେ। ନଚେତ୍ ଆପଣ ଏହି ଅନଲାଇନ୍ ଗ୍ରିଭେନ୍ସକୁ କ୍ଲିକ୍ କରି ନିଜର କମ୍ପ୍ଲେନ୍ ଫର୍ମ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଏହି ବିଷୟର ଫୁଲ୍ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଇନଫର୍ମେସନଟି ଆପଣଙ୍କୁ ଜରୁରୀ ଲାଗିଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସେୟାର କରିପାରିବେ।